ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ପ୍ୟାରା ପ୍ୟାରା କ୍ୟୁଟୁ କ୍ୟୁଟୁ ଗୁଲୁ ଗୁଲୁ ସାଙ୍ଗମାନେ? ଭଲ ଅଛ ନା? ଦେଖନ୍ତୁ, ମୁଁ ଆଜି କ'ଣ କରିଛି ରୋଷେଇରେ। ଆଜି ରୋଷେଇରେ ସାଇଡ୍ ଆଇଟମ୍ରେ ମୁଁ ବନେଇଛି ଆମ୍ବୁଲ ରାଇ, ଯାହାକୁ ଖାଇବା ପାଇଁ ପୁରା ପାଟି ଟକ୍ ଟକ୍ ହେଉଛି। ଜାଣିଥିବେ ତ, ଖଟା କଥା କହିଲେ ପାଟିରୁ ଲାଳ ଗଡ଼େ ସମସ୍ତଙ୍କର, ସେମିତି ଆଜି ଗଡ଼ୁଛି ବି ମୋର। ଦେଖନ୍ତୁ, ମୁଁ ୟାକୁ କେମିତି କଲି। ଦହି ଆମ୍ବୁଲକୁ ମିଶେଇ ଦେଲି, ଏଥିରେ ଅଦା ଲଙ୍କା ଛେଚାକୁ ଦେଇଦେଲି। ତାପରେ ବାଟିଥିଲି ବେସର, ତାକୁ ମିଶେଇକି ଦେଲି ପୁରା ଗୋଳେଇ। ଗୋଳେଇଲା ପରେ ୟାକୁ ପୁରା ଭଲ ଭାବରେ ଗୋଳେଇବେ। ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଉ ଚିନି ନିହାତି ଭାବରେ ଦେବେ, କାହିଁକି ନା ଚିନି ଆଉ ଲୁଣ ହେଲେ, ଟିକେ ଖଟା ମିଠା ହେଲେ ଖାଇବାକୁ ପୁରା ଏକଦମ ଟେଷ୍ଟି ଲାଗିବ। ୟାକୁ ଖାଇବେ ଯେତେବେଳେ, ଆପଣଙ୍କ ପୁରା ପାଟିରେ ପୁରା ଓହୋ, ଗୋଟେ ଅଲଗା ଟେଷ୍ଟ। ଆଉ ଅରୁଆ ଭାତରେ ଯଦି ୟାକୁ କରିକି ଖାଇବେ, ପୁରା ଗପ ଗପ କି ଭାତ ପଳେଇବ। ଆଉ ଜାଣିନାହାନ୍ତି ବୋଧେ? ଜାଣିଥିବେ ଯଦି ନିଶ୍ଚିନ୍ତ କରିକି ଖାଇବେ ଆଉ ମୋତେ କହିବେ ସେଦିନ ଖାଇବାଟା ଆପଣଙ୍କୁ କେମିତି ଲାଗିଲା। ତାପରେ ଦେଖନ୍ତୁ, ଭଲ ଭାବରେ ନେଇକି ଦେଇଦେବେ ଛୁଙ୍କ। ଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ଥିଲେ ନିଶ୍ଚିନ୍ତ ଆଡ଼୍ କରିବେ। ଟେଷ୍ଟଟା ଆହୁରି ବଢ଼ାଏ ଧନିଆ ପତ୍ରରେ। ୟାକୁ ଖାଇଲେ ପ୍ରଶଂସା ନ କରି ରହିପାରିବେନି। ଯାହାକୁ ନ ରୁଚିବ, ଜାଣିବ ତା ପାଟିର ଟେଷ୍ଟ ନିଶ୍ଚିନ୍ତ ଖରାପ ହେଇଥିବ। ଆଉ ମୋତେ ତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ଫୁଟଣ। ଖାଇବାକୁ ମନ ହେଲାଣି ପୁରା ଉଚ୍ଛନ, କେମିତି ଖାଲି ଭାତ ସୁଦ୍ଧାକୁ ଖାଇବି ହାତକୁ ଚାଟି ଚାଟି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଫୁଟଣ ଦେଇଦେଇଛି ଆଉ ଫୁଟଣକୁ ପୁରା ମିକ୍ସ କରିଦେଇଛି। ଏଇଟା ମିକ୍ସ ହେଲା ପରେ ଆହୁରି ଟେଷ୍ଟ ଲାଗିବ। ଫୁଟଣ ଦେଲା ପରେ ହିଁ ୟାର ଅସଲି ଟେଷ୍ଟଟା ବାହାରିଥାଏ। ଆପଣମାନେ କରିକି ଖାଇବେ ଆଉ ସେୟାର କରିବେ ନିଶ୍ଚିନ୍ତ। କେମିତି ଲାଗିଲା ମୋ ଭିଡ଼ିଓ? ଆଗକୁ ବଢ଼େଇବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।